ଜାଣିବା ସୂର୍ଯ୍ୟଦେବଙ୍କର ଧନୁ ରାଶିରେ ପ୍ରବେଶ ବା ଧନୁ ସଂକ୍ରାନ୍ତି ଆରମ୍ଭ ହେବାରେ ଏହି ଧନୁ ସଂକ୍ରାନ୍ତି ମାସରେ ଦ୍ୱାଦଶ ରାଶିଚକ୍ରର 12ଗୋଟି ରାଶି କ'ଣ ସବୁ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ଜୟ ଜଗନ୍ନାଥ। ମୁଁ ତପନ ଆଷ୍ଟ୍ରୋଲୋଜିକୁ ଆପଣଙ୍କୁ ସ୍ୱାଗତ। ଭଗବାନ ସୂର୍ଯ୍ୟଦେବଙ୍କର ପୂଜା ଆରାଧନାରେ ଶରୀର ନିରୋଗ ରହିବା ସହିତ ରୋଗରୁ ମୁକ୍ତି ମିଳିଥାଏ। ଭଗବାନ ସୂର୍ଯ୍ୟଦେବଙ୍କ କୃପାରୁ ବ୍ୟକ୍ତି ଧନବାନ, ଗୁଣବାନ ଓ ରୂପବାନ ମଧ୍ୟ ହୋଇଥାଏ। ସୂର୍ଯ୍ୟ ମହାଗ୍ରହଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଇଥିବା ବେଳେ ବୈଦିକ ଜ୍ୟୋତିଷ ସୂର୍ଯ୍ୟଙ୍କୁ ଗ୍ରହ ଜଗତର ରାଜା ବୋଲି ସ୍ୱୀକାର କରିଥାଏ। ଜାଣିବା ସୂର୍ଯ୍ୟଦେବଙ୍କର ଧନୁ ରାଶିରେ ପ୍ରବେଶ ବା ଧନୁ ସଂକ୍ରାନ୍ତି ଆରମ୍ଭ ହେବାରେ ଏହି ଧନୁ ସଂକ୍ରାନ୍ତି ମାସରେ ଦ୍ୱାଦଶ ରାଶିଚକ୍ରର 12ଗୋଟି ରାଶି କ'ଣ ସବୁ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ପ୍ରଥମେ ଦେଖିବା ସୂର୍ଯ୍ୟଙ୍କର ଧନୁ ରାଶିରେ ଗୋଚର ଦ୍ୱାଦଶ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଏହି ଧନୁ ସଂକ୍ରାନ୍ତି ମାସରେ କ'ଣ ଫଳ ପ୍ରଦାନ କରିବାକୁ ଯାଉଛି। ମେଷ ରାଶି ପାଇଁ ସୂର୍ଯ୍ୟ ପଞ୍ଚମ ଭାବ ସିଂହ ରାଶିର ଅଧିପତି ହୋଇ ରାଶିଚକ୍ରର ପଞ୍ଚମର ପଞ୍ଚମ ସ୍ଥାନ ନବମ ଭାବ ଧନୁ ରାଶିରେ 1 ମାସ ପାଇଁ ଗୋଚର କରିବେ। ଧନୁ ରାଶି ଦେବଗୁରୁ ବୃହସ୍ପତିଙ୍କ ରାଶି। ଗୁରୁଙ୍କ ରାଶିରେ ସୂର୍ଯ୍ୟ 1 ମାସ ପାଇଁ ଅବସ୍ଥାନ କରିବା ମେଷ ରାଶି ଜାତକ ପାଇଁ ଶୁଭ ବୋଲି ଗ୍ରହଣ କରାଯାଏ। ଭାଗ୍ୟ ଭାବର ଅଭିବୃଦ୍ଧି ଘଟିବ। ଧାର୍ମିକ ଅନୁଷ୍ଠାନ କରିପାରନ୍ତି। ପ୍ରେମ ସଫଳ ହେବ ଏବଂ ପ୍ରେମ ସମ୍ପର୍କକୁ ବିବାହରେ ପରିବର୍ତ୍ତିତ କରିବା ପାଇଁ ଚିନ୍ତା କରିବେ। ଚାକିରି ଓ ବାଣିଜ୍ୟରେ ଆଶାନୁରୂପ ଫଳ ମିଳିବ। ଛାତ୍ର ଓ ଶିକ୍ଷକମାନଙ୍କ ପାଇଁ ଅନୁକୂଳ ସମୟ। ଶରୀର ନିରୋଗ ରହିବ। ବୃଷ ରାଶି ପାଇଁ ଚତୁର୍ଥ ଭାବର ଅଧିପତି ସୂର୍ଯ୍ୟ ଅଷ୍ଟମ ଭାବସ୍ଥ ହେବା ଯୋଗୁଁ ଯାତ୍ରା ସମୟରେ ଯାନବାହନ ଦୁର୍ଘଟଣା ପ୍ରତି ସତର୍କ ରହିବେ। ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ଭୋଗି ପାରନ୍ତି। ଘରଠୁ ଦୂରକୁ ଯିବା ପଡ଼ିପାରେ। ବନ୍ଧୁବାନ୍ଧବମାନଙ୍କ ସହିତ ମନ ଅମେଳ ରହିବାର ସମ୍ଭାବନା ଦେଖାଯାଉଅଛି। ଜାଗାବାଡ଼ି କିଣିବା ବା ଘର ତିଆରି କରିବା ଯୋଜନା ଏହି ମାସରେ ବନ୍ଦ ରଖନ୍ତୁ। ନିଜେ କହୁଥିବା କଥା ପ୍ରତି ସାବଧାନ ରହିବେ, ନଚେତ୍ ଆପଣଙ୍କ କଥା ଅନ୍ୟମାନଙ୍କ କାନକୁ ଓଲଟା ଶୁଭିବ। ମିଥୁନ ରାଶି ପାଇଁ ତୃତୀୟ ଭାବର ସ୍ୱାମୀ ସୂର୍ଯ୍ୟ ଧନୁ ସଂକ୍ରାନ୍ତି ମାସରେ ସପ୍ତମ ଭାବରେ ରହିବା ମିତ୍ରମାନଙ୍କ ସହ ବା ଭାଗିଦାରୀରେ କରୁଥିବା ବାଣିଜ୍ୟରେ ମତ ପାର୍ଥକ୍ୟ ଦେଖାଯାଇପାରେ। ଦାମ୍ପତ୍ୟ ଜୀବନରେ ଚା କପରେ ଝଡ଼ ପରି ଅବସ୍ଥା ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଅଛି। ଭାଇ ଓ ଭଉଣୀମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ। ନିଜର ଚାକିରି ବୃତ୍ତିରେ ସମ୍ମାନାସ୍ପଦ ରହିବା ସହ ଶିକ୍ଷଣୀୟ କର୍ମରେ ସମ୍ପୃକ୍ତ ବ୍ୟକ୍ତିବିଶେଷ ବିଶେଷ ଭାବେ ସମ୍ମାନିତ ହେବେ। ଶରୀର ନିରୋଗ ରହିବ। ଅଧସ୍ତନ କର୍ମଚାରୀ ଆଜ୍ଞାଧୀନ ରହିବେ। କର୍କଟ ରାଶିର ଦ୍ୱିତୀୟ ଭାବର ଅଧିପତି ସୂର୍ଯ୍ୟ ଷଷ୍ଠ ଭାବ ବୃହସ୍ପତିଙ୍କ ରାଶି ଧନୁ ରାଶିରେ 1 ମାସ ରହିବା କର୍କଟ ରାଶି ପାଇଁ ବହୁତ ଶୁଭଙ୍କର ରହିବ। ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ କୃତକାର୍ଯ୍ୟ ହେବେ। ରାଜକାର୍ଯ୍ୟରେ ସମ୍ମାନ ଯୋଗ ଅଛି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବାଣିଜ୍ୟ ବ୍ୟବସାୟରୁ ଆଶାନୁରୂପ ଆୟ ହେବ। ସୂର୍ଯ୍ୟ ପ୍ରଶସ୍ତ ନ୍ୟାୟରେ ଲାଗି ରହିଥିବା ଶତ୍ରୁତା ମିତ୍ରତାରେ ପରିଣତ ହେବ ଏବଂ ଶତ୍ରୁ ପରାଜିତ ମଧ୍ୟ ହେବେ। କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ଅଚାନକ ଧନପ୍ରାପ୍ତିର ଯୋଗ ଆସିପାରେ। ଶରୀର ନିରୋଗ ରହିବ। ସିଂହ ରାଶିର ଅଧିପତି ସ୍ୱୟଂ ସୂର୍ଯ୍ୟଦେବ ନିଜ ରାଶିଠାରୁ ପଞ୍ଚମ ଭାବ ଧନୁ ରାଶିରେ ଗୋଚର କରିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିବେ। ଅଧ୍ୟୟନଶୀଳ ହେବେ। ଦମ୍ପତିଙ୍କ ପାଇଁ ସନ୍ତାନ ସୁଖ ରହିବ।
ଅଚାନକ ଧନପ୍ରାପ୍ତିର ସୁଯୋଗ ଆସିବ, କିନ୍ତୁ ଧନ ନିବେଶ କଲାବେଳେ ଭାବିଚିନ୍ତି ନିଷ୍ପତ୍ତି ନେବେ। ମାନସମ୍ମାନର ଅଧିକାରୀ ହେବେ, କିନ୍ତୁ ମନ ମଧ୍ୟରେ ଅହଙ୍କାର ଭାବ ଆସିବାର ସମ୍ଭାବନା ରହିଅଛି। କନ୍ୟା ରାଶି। କନ୍ୟା ରାଶି ପାଇଁ ବ୍ୟୟ ଭାବର ଅଧିପତି ସୂର୍ଯ୍ୟ ଚତୁର୍ଥ ଭାବରେ ରହିବା ଘର ପାଇଁ ଅଧିକା ଖର୍ଚ୍ଚ ହୋଇପାରେ। ଯାନବାହନ କିଣାରେ ମଧ୍ୟ ଧନ ଖର୍ଚ୍ଚ କରିପାରନ୍ତି। ମାଆଙ୍କ ସ୍ୱାସ୍ଥ୍ୟ ଖରାପ ରହିପାରେ। ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବା ଯୋଗୁଁ ଖର୍ଚ୍ଚାନ୍ତ ହୋଇପାରନ୍ତି। କର୍ମକ୍ଷେତ୍ରରେ ବ୍ୟସ୍ତ ରହିବେ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଥିଲେ ବ୍ୟବସାୟରୁ ଆଶାନୁରୂପ ଆୟ ହେବ। ବନ୍ଧୁବାନ୍ଧବମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରନ୍ତୁ। ଶରୀର ସ୍ୱାସ୍ଥ୍ୟ ଠିକ୍ ରହିବ। ତୁଳା ରାଶି। ତୁଳା ରାଶିର ଏକାଦଶ ଭାବର ଅଧିପତି ସୂର୍ଯ୍ୟ ତୃତୀୟ ସ୍ଥାନରେ ଗୋଚର କରିବା ତୁଳା ରାଶି ପାଇଁ ବହୁତ ଭଲ ସମୟ ଚାଲିଛି ବୋଲି କୁହାଯାଇପାରେ। ତେଜିଆନ ରହିବେ। ନିଜ ସାମର୍ଥ୍ୟର ପରିପ୍ରକାଶ ଘଟିବ। ରାଜଦ୍ୱାରରେ ଅଟକି ଯାଇଥିବା କାର୍ଯ୍ୟ ସୁରୁଖୁରୁରେ ସମାପ୍ତ ହେବ। ସରକାରୀ ଚାକିରିରେ ଥିଲେ କମାଣ୍ଡିଂ ନେଚରର ହେବେ। ବାଣିଜ୍ୟ ବ୍ୟବସାୟରୁ ଆଶାନୁରୂପ ଆୟ ହେବ। ଭାଇ ଭଉଣୀଙ୍କ ସ୍ନେହ ରହିବ, କିନ୍ତୁ ବଡ଼ ଭାଇ ସାମାନ୍ୟ ଖପା ରହିପାରନ୍ତି। ଶରୀର ନିରୋଗ ରହିବ। ବିଛା ରାଶି। ବିଛା ରାଶିର ଦଶମାଧିପ ରବି ଦ୍ୱିତୀୟ ଧନୁରାଶି ତଥା ଧନ ଭାବରେ ରହିବା ନୂତନ ବର୍ଷର ଆଗମନ ଆପଣଙ୍କ ରାଶି ଉପରେ ଧନ ବର୍ଷା ସହିତ ଆରମ୍ଭ ହେବ। କର୍ମସ୍ଥଳୀରୁ ପ୍ରଚୁର ଧନ ଉପାର୍ଜନ ହେବ। ପୈତୃକ ସମ୍ପତ୍ତିର ଅଧିକାରୀ ହେବେ। ପିତାଙ୍କ ସ୍ନେହ ରହିବ। ରାଜକୀୟ କାର୍ଯ୍ୟ ବା ଚାକିରିରେ ସମ୍ମାନିତ ହେବାର ଯୋଗ ଅଛି। ନେତୃତ୍ୱ ନେବାର ସୁଯୋଗ ଆସିବ, କିନ୍ତୁ ଆପଣଙ୍କର ଉଗ୍ର ବାଣୀ ବା ଉଗ୍ର କଥା ଅନ୍ୟମାନଙ୍କୁ ମାନସିକ ଭାବରେ କଷ୍ଟ ପ୍ରଦାନ କରିପାରେ। ସତର୍କ ରହିବେ। ଶରୀର ନିରୋଗ ରହିବ। ଧନୁରାଶି। ଧନୁରାଶି ପାଇଁ ଭାଗ୍ୟ ଭାବର ଅଧିପତି ରବି ଲଗ୍ନରେ ରହିବା ଆପଣଙ୍କୁ ତେଜିଆନ ଓ ଶକ୍ତିବାନ କରି ଗଢ଼ି ତୋଳିବ। ଭାଗ୍ୟୋନ୍ନତିର ରାସ୍ତା ଦେଖାଯିବ। ଧାର୍ମିକ ଓ ଆଧ୍ୟାତ୍ମିକ ଜଗତ ପ୍ରତି ଆକର୍ଷିତ ହେବେ। ଦେବତା ଓ ବ୍ରାହ୍ମଣ ପ୍ରିୟ ହେବେ। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଗୁରୁ ରୂପରେ ସ୍ୱୀକାର କରିପାରନ୍ତି। ପୂର୍ବଜନ୍ମରେ କରିଥିବା ଭଲ କାମ ପାଇଁ ଉପରବାଲା ଆପଣଙ୍କୁ ସମାଜରେ ବିଶିଷ୍ଟ ସ୍ଥାନ ପ୍ରଦାନ କରିପାରେ। ପାରିବାରିକ ଜୀବନରେ ପୁତ୍ର ପୌତ୍ରାଦିମାନଙ୍କ ସୌଖ୍ୟ ରହିବ। ନିରୋଗ ରହିବେ। ମକର ରାଶି। ମକର ରାଶି ପାଇଁ ଅଷ୍ଟମାଧିପ ରବି ବ୍ୟୟଭାବ ଧନୁରାଶିରେ ରହିବା ବିପରୀତ ରାଜଯୋଗ ସୃଷ୍ଟି କରୁଅଛି। ତେଣୁ ଜୀବନରେ ଚାଲି ଆସୁଥିବା ସଂଘର୍ଷମୟ ସମୟ ଉପରେ ଆପଣଙ୍କର ବିଜୟପ୍ରାପ୍ତ ଘଟିବ। ଗୁପ୍ତଧନ ବା ପୋତାଧନ ପ୍ରାପ୍ତ ହେବାର ସୁଯୋଗ ଆସିପାରେ। ମକର ରାଶିର ଅଷ୍ଟମାଧିପ ରବି ଶତ୍ରୁଗ୍ରହ ହୋଇଥିବାରୁ ରାଜକାର୍ଯ୍ୟ ବିଳମ୍ବିତ ହେବ। ଶରୀର ସାମାନ୍ୟ ଅସୁଖ ରହିପାରେ। ଧନୁ ସଂକ୍ରାନ୍ତି ମାସଟି ଭଲ ମନ୍ଦ ମିଶ୍ରିତ ମାସ ରହିବ। ନିଜ ଶରୀରର ଯତ୍ନ ନେବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ସପ୍ତମାଧିପ ରବି ଲାଭ ବା ଏକାଦଶ ଭାବରେ ରହିବା ବାଣିଜ୍ୟ ବ୍ୟବସାୟରୁ ପ୍ରବଳ ଲାଭ ହେବା ଦର୍ଶାଉଛି। ମାନସମ୍ମାନରେ ବୃଦ୍ଧି ଘଟିବ। ସନ୍ତାନମାନଙ୍କ କୃତିତ୍ୱରେ ଆନନ୍ଦିତ ହେବେ। ପାରିବାରିକ ସୌଖ୍ୟ ରହିବ। ପ୍ରେମ ସମ୍ପର୍କରେ ଥିବା ପୁଅ ଝିଅ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ମିତ୍ରମାନେ ସହଯୋଗର ହାତ ବଢ଼ାଇବେ। ରାଜକୀୟ କାର୍ଯ୍ୟ ବିନା ବାଧାବିଘ୍ନରେ ସମାହିତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଭଲ ଫଳ ପ୍ରଦାନ କରିବ। ପାରିବାରିକ ଖୁସି ରହିବ। ନିରୋଗ ରହିବେ। ମୀନ ରାଶି। ମୀନ ରାଶିର ଷଷ୍ଠାଧିପ ରବି ଦଶମ ସ୍ଥାନରେ ରହିବା ମୀନ ରାଶିର ସରକାରୀ ଚାକିରିଆଙ୍କ ପାଇଁ ବହୁତ ଭଲ ସମୟ। ଚାକିରିରେ ପ୍ରମୋସନ ଓ ଇନକ୍ରିମେଣ୍ଟ ମିଳିବାର ସୁଯୋଗ ଆସିବ। ଉଦ୍ଯୋଗରେ କାର୍ଯ୍ୟ ସିଦ୍ଧି ହେବ। ଶିକ୍ଷଣୀୟ କାର୍ଯ୍ୟରେ ଥିଲେ ବହୁତ ନାଁ କମେଇବେ। ବାଣିଜ୍ୟିକ କର୍ମ କରୁଥିଲେ ଆୟ ଉତ୍ତମ ରହିବ। ଘର ତିଆରି କରିବା ବା ଯାନବାହନ କିଣିବାର ଯୋଜନା କରିପାରନ୍ତି। କର୍ମସ୍ଥଳୀରେ
ନିଜ ଭିତରେ ଆସୁଥିବା ଅହଙ୍କାରୀ ବ୍ୟକ୍ତିତ୍ୱକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ, ନଚେତ୍ ସାମାଜିକ ସମ୍ମାନ କ୍ଷୁର୍ଣ୍ଣ ହେବ, ଶରୀର ସୁସ୍ଥ ରହିବ। ଧନୁ ସଂକ୍ରାନ୍ତି ମାସରେ ପ୍ରତ୍ୟେକ 12ଗୋଟି ରାଶିର ବ୍ୟକ୍ତି ଧନୁ ସଂକ୍ରାନ୍ତି ମାସର ଶୁଭ ଫଳ ପାଇବା ନିମନ୍ତେ ପ୍ରତ୍ୟହ ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ସୂର୍ଯ୍ୟଦେବଙ୍କର ସ୍ତୁତି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ବ୍ରାହ୍ମଣଙ୍କୁ ଅନ୍ନଦାନ ଦେଇ ଦକ୍ଷିଣା ପ୍ରଦାନ କରନ୍ତୁ। ମାସଟିର ସମସ୍ତ ସୁଫଳ ଲାଭ କରିବେ। ପରିଶେଷରେ ଶ୍ରୀକ୍ଷେତ୍ର ପୁରୀରେ ବିରାଜିତ ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ମନବାଞ୍ଛିତ ଫଳ ନିଶ୍ଚିତ ରୂପେ ପ୍ରାପ୍ତ ହେବେ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଅନୁରୋଧ। ନମସ୍କାର। ତପନ।